ଚାଷୀଙ୍କ ପାଇଁ ଅଛି କିଏ? ଖତ ଖାଉଛି କୋଟି କୋଟି ଟଙ୍କାର କୋଠା, କୃଷି ପ୍ରଶିକ୍ଷଣ କେନ୍ଦ୍ର, ଶୀତଳ ଭଣ୍ଡାର ସବୁ ପରିତ୍ୟକ୍ତ, ଭୂତ କୋଠି ପାଲଟିଛି ଅଡିଟୋରିୟମ ଘର। ଏଭଳି ଅବ୍ୟବସ୍ଥାର ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲାରୁ। ବୈପାରୀଗୁଡ଼ା ସ୍ଥିତ କୃଷି ପ୍ରଶିକ୍ଷଣ କେନ୍ଦ୍ର ଚାଷୀଙ୍କୁ ଆଧୁନିକ ପ୍ରଣାଳୀରେ ଚାଷ ପଦ୍ଧତି ଶିଖାଇବା ପାଇଁ ଏହି କୋଠା ନିର୍ମାଣ ହୋଇଥିଲା। ହେଲେ ଆଜି ଯାଏଁ କାର୍ଯ୍ୟକାରୀ ହେଉଛି ନା କୌଣସି କୃଷି ଅଧିକାରୀ ଆସୁଛନ୍ତି, କାହା ସ୍ୱାର୍ଥରେ ଏହି ବିଲ୍ଡିଂ ନିର୍ମାଣ ହେଲା, ତାକୁ ନେଇ ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରହୁଥିବା ଚାଷୀଙ୍କ ପାଇଁ ଅନେକ ଯୋଜନା ଆଣୁଛନ୍ତି। କୋଉଠି ଚାଷୀଙ୍କ ପାଇଁ ସୂଚନା କେନ୍ଦ୍ର, ତ ଆଉ କୋଉଠି ଚାଷୀଙ୍କ ପାଇଁ ନୂତନ ଏଗ୍ରିକଲଚର ଅଫିସ। କିନ୍ତୁ ଆଜି ବି ଅଭିଭୁକ୍ତ କୋରାପୁଟରେ ସରକାରଙ୍କ ଏସବୁ ଯୋଜନା ଉଦ୍ଘାଟନ ଅପେକ୍ଷାରେ ଖତ ଖାଉଛି। ଆମ ତରଫରୁ ବହୁତ ଦାବି କରାଯାଇଛି ଯେ ଲୋକଙ୍କର ଫାଷ୍ଟ ଇରିଗେସନ କର, ଉପଯୁକ୍ତ ବିହନ ଦିଅ, ସାର ଦିଅ, ଆଉ ଉନ୍ନତ ଟେକ୍ନୋଲୋଜି ସେମାନେ ଶିଖିକିରି କେମିତି ବ୍ୟବହାର କରିବେ, ଶୀତଳ ଭଣ୍ଡାର କର, ମାନେ ଅଭାବ ବିକ୍ରି ରହୁଛି ଆଦେୟ ସମୟଟାରେ, ଏସବୁ ଗୁଡ଼ାକ ସେମାନେ କିଛି କରୁନାହାନ୍ତି। ଆଉ ସେମାନଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଯେଉଁ ଯେଉଁଟା ବିଲ୍ଡିଂ ହେଇଛି ବର୍ତ୍ତମାନ ଖତ ଖାଇବାକୁ ଯାଉଛି, ସେମାନେ ବର୍ତ୍ତମାନ ମାଟିରୁ ସେ କୋଠା ହେଇଗଲା, କୋଠାରୁ ପୁଣି ମାଟିରେ ପୁଣି ମିଶିଯିବ, କିନ୍ତୁ ତାକୁ ଭିତ୍ତିଭୂମି ଯେଉଁଟା ଇନୋଗ୍ରେସନ କରିବା କଥା, କରିକିରି କାର୍ଯ୍ୟକ୍ରମ କରିବା କଥା, ତାଙ୍କୁ ଅପେକ୍ଷା କରିଛନ୍ତି। ଭୋଟ ପଞ୍ଚାୟତ ସେଟା ଆସୁଛି, ତାକୁ ଆଖିଆ ରଖିକି କୌଣସି ନେତା କିମ୍ବା ପ୍ରଶାସନିକ ଅଧିକାରୀ ତାଙ୍କ ଦ୍ୱାରା ସବୁ ଇନୋଗ୍ରେସନ କରିକିରି ଭୋଟ ରାଜନୀତି ଫାଇଦାଟା ଉଠାଇବା ପାଇଁ ଉଭୟ ଦଳ କେନ୍ଦ୍ର ଓ ରାଜ୍ୟ ସରକାର ତାର ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ରହିଛନ୍ତି। ସେଇଟା ହେଲେ ସେଇଟା ଆମକୁ ଭଲ ଭାବରେ ଚାଷୀମାନଙ୍କୁ ନୂଆ ନୂଆ ଜିନିଷ ଆସିଲେ ଆମେ ଶିଖିବା ପଡ଼ିବ ଦେଖା ଶିଖାରେ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ ବି। ଏଠି ବି ଚାଷୀଙ୍କ ଲାଭ ପାଇଁ ନିର୍ମାଣ ହୋଇଥିବା ଶୀତଳ ଭଣ୍ଡାର ଖତ ଖାଉଛି। 2006 ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ବୋର୍ଡ ସହାୟତାରେ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହେବାର ମାତ୍ର କିଛି ଦିନ ଭିତରେ ବିଦ୍ୟୁତ୍ ସରବରାହ ତ୍ରୁଟି ଯୋଗୁଁ ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି। ଏପରିକି ଲଗାଯାଇଥିବା ସମସ୍ତ ମେସିନ୍ ବି ନଷ୍ଟ ହେବାରେ ଲାଗିଛି। ତତ୍କାଳୀନ ସମବାୟ ମନ୍ତ୍ରୀ ସେଇଟା ଉଦ୍ଘାଟନ କରିଥିଲେ, ଶୀତଳର ବିଧାୟକ ଉଦ୍ଘାଟନ କରିଥିଲେ, ଆଶା ରଖିଥିଲେ ଯେ ମାର୍କେଟରେ ଯେଉଁମାନେ ପରିବା ବିକୁଛନ୍ତି, ଗାଁ ଗହଳିରୁ ମହିଳାମାନେ ପରିବା ନେଇକରି ଆସୁଛନ୍ତି, ବିକୁଛନ୍ତି, ଯେଉଁମାନେ ଯାହା ସେମାନଙ୍କର ସେଲ୍ ହେବନି ସେଇଟାକୁ କୁଲିଂ ଚାମ୍ବରରେ ରଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିକିବେ। କିନ୍ତୁ ଉଦ୍ଘାଟନ ପରେ କେବଳ ଆବର୍ଜନା ଅଳିଆ ହୋଇକରି ପଡ଼ିଛି, ସେ ଯେଉଁ କୁଲିଂ ଚାମ୍ବରରେ କୌଣସି କାର୍ଯ୍ୟରେ ଆସୁନି। ତ ଆମେ ଆପଣଙ୍କ ମାଧ୍ୟମରେ ତ ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁ, ଏଭଳି ଯେଉଁ ରକ୍ଷଣାବେକ୍ଷଣ ଅଭାବରୁ ଜୟପୁର ସହରରେ କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ି ରହିଛି, ତାର ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରକ୍ଷଣାବେକ୍ଷଣ କରିବେ। ଅନ୍ୟପଟେ ସମାନ ସ୍ଥିତି ଜୟପୁର ମୁଖ୍ୟ ଛକ ତାରିଣୀ ଛକଟାରେ ମଧ୍ୟ। ଏଠି ବି ଲୋକଙ୍କ ସ୍ୱାର୍ଥ ପାଇଁ ଏକ ଅଡିଟୋରିୟମ ନିର୍ମାଣ କରାଯାଇଥିଲା, କିନ୍ତୁ ଏହା କୌଣସି କାମରେ ଆସୁନି। ଆଜିକୁ 8-10 ବର୍ଷ ତଳେ ପାଖାପାଖି 78 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅଡିଟୋରିୟମ ନିର୍ମାଣ କରାଯାଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଯେଉଁ ଠିକାଦାର ବା ପ୍ରଶାସକମାନେ ତିଆରି କରିଥିଲେ ନିମ୍ନମାନର କାମ କରିଥିଲେ, ଯଦ୍ୱାରା ସେ ଭବନ ବର୍ତ୍ତମାନ ଭାଙ୍ଗିରୁଜି ପଡ଼ିଯାଇଛି, ଦେଖିଲେ ଦୁଃଖ ଲାଗୁଛି। ତ ଆମେ ଆପଣଙ୍କ ମାଧ୍ୟମରେ ଗତ ଦିନରେ ବି ଆମେ ବାରମ୍ବାର ଏ ସମ୍ପର୍କରେ ଦାବି ରଖିଥିଲୁ ଯେ ଦୁର୍ନୀତି ହେଇଛି, ସେଇ ଭବନ ନିର୍ମାଣରେ ଅନିୟମିତତା ହେଇଛି, ସେତେବେଳକୁ ଆମର ଦାବିକୁ ଗ୍ରହଣ କରି ଭିଜିଲାନ୍ସ ବି ତଦନ୍ତ କଲା, କିନ୍ତୁ କୌଣସି ସୁଫଳ ମିଳିଲାନି। ବର୍ତ୍ତମାନ କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହେବାକୁ ବସିଲାଣି। ସରକାର କା ମାଲ ଦରିଆ ମେ ଡାଲ ଭଳି ପରିସ୍ଥିତି ଜୟପୁରରେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଖତ ଖାଉଛି ବଡ଼ ବଡ଼ ବିଲ୍ଡିଂ, ଆଉ କେଉଁଠି ନିମ୍ନମାନର କାମ କରି ଖାଇଯାଇଛନ୍ତି ଟଙ୍କା, ଯାହାର ତଦାରଖ ସହ ତଦନ୍ତ ହେବାର ଆବଶ୍ୟକ ରହିଛି। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।